ସହର ଏ ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ପ୍ରଭାକର ପଟ୍ଟନାୟକର ସୁପୁତ୍ର ସୁଧୀର ପଟ୍ଟନାୟକ ସେ ତାଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ବର୍ଷ କିଛି ଦୁଃଖୀ ରଙ୍କୀଙ୍କୁ ସେ ବିଭିନ୍ନ ଖାଦ୍ୟ ପଦାର୍ଥ ସହିତ ଅନ୍ନ ବସ୍ତ୍ର ଇତ୍ୟାଦି ସେ ଦାନ କରି ଆସୁଛନ୍ତି ଚଳିତ ବର୍ଷ ମଧ୍ୟ ତାଙ୍କର ଜନ୍ମଦିନରେ ସେ ଆମର ଏ ଅଞ୍ଚଳରେ ଥିବା ଦୁଃଖୀ ରଙ୍କୀମାନଙ୍କୁ ଅନ୍ନ ଏବଂ ବସ୍ତ୍ର ଦାନ କରିକି ତାଙ୍କ ଜନ୍ମଦିନକୁ ସେ ପାଳନ କରୁଛନ୍ତି ଏହାକୁ ଆମେ ସମସ୍ତେ ଏଥିରେ ଏ ଅଞ୍ଚଳର ଯୁବକମାନେ ବୁଦ୍ଧିଜୀବୀମାନେ ସମସ୍ତେ ସ୍ୱାଗତ କରୁଛୁ ଏବଂ ଏହି କାର୍ଯ୍ୟକ୍ରମକୁ ସେ ବଜାୟ ରଖନ୍ତୁ ଏବଂ ସୁଧୀର ପଟ୍ଟନାୟକଙ୍କ ଦୀର୍ଘ ଜୀବନ କାମନା କରୁଛୁ ମହାପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛୁ ଯେ ସିଏ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଏମିତି ସମାଜର କଲ୍ୟାଣକର କାର୍ଯ୍ୟ କରୁଥାନ୍ତୁ ସୁନ୍ଦର ଭାବେ କାମଟି ଚାଲିଛି ଆଉ ଯିଏକି ଆମର ଛତ୍ରପୁରର ସମାଜସେବୀ ଅଛନ୍ତି ସୁଧୀର ପଟ୍ଟନାୟକ ତାଙ୍କର ଆଜି ଜନ୍ମଦିନ ତାଙ୍କର ହୃଦୟ ଯେମିତି ନିର୍ମଳ ସେମିତି କାମ ବି ସେ କରିଆସିଛନ୍ତି ଆଉ ବିଭିନ୍ନ ଦୁଃଖୀରଙ୍କୀମାନଙ୍କର ସେବା କରୁଛନ୍ତି ତାଙ୍କୁ ଅନ୍ନବସ୍ତ୍ର ଦାନ କରୁଛନ୍ତି ତାଙ୍କର ଆଶୀର୍ବାଦ ତାଙ୍କୁ ସବୁବେଳେ ରହିବ ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ମଙ୍ଗଳ କରିବେ ଆଉ ଆଶୀର୍ବାଦ ଦେବେ ତାଙ୍କେ ବହୁତ ଆଗକୁ ବଢ଼ିବେ ଜୟ ଜଗନ୍ନାଥ ବହୁତ ଖୁସି ଲାଗୁଛି ତାଙ୍କ ଜନ୍ମଦିନ ପାଇଁ ବୋଲିକି ଆମମାନଙ୍କୁ ଗାମୁଛା ଦେଇଛନ୍ତି ଆଶୀର୍ବାଦ ହେଉଛି ଖୁସି ଲାଗୁଛି ହଁ ଭଲ ରହିବେ।